ଖାଁ ଖାଁ ପ୍ରସୂତି ବିଭାଗ ଦେଖାଯାଉ ନାହାନ୍ତି ଜଣେ ବି ଗର୍ଭବତୀ ମହିଳା। ଦିନ ଥିଲା ଏହି ମେଡିକାଲରେ ପ୍ରସୂତିଙ୍କ ଲମ୍ବା ଲାଇନ ଲାଗୁଥିଲା, କିନ୍ତୁ ଏବେ କାହାର ବି ଦେଖା ନାହିଁ। ଏ ଦୃଶ୍ୟ ହେଉଛି ଆଠଗଡ଼ ଉପଖଣ୍ଡ ମେଡିକାଲର। ମେଡିକାଲରେ ଆଠଗଡ଼, ତିଗିରିଆ, ବଡ଼ମ୍ବା, ନରସିଂହପୁର, ବାଙ୍କି ଏବଂ ଢେଙ୍କାନାଳର କିଛି ଅଞ୍ଚଳ ନିର୍ଭର କରନ୍ତି। ପୂର୍ବରୁ ଏହି ମେଡିକାଲରେ ଦୈନିକ 15-20 ଜଣ ଅସ୍ତ୍ରୋପଚାର କରି ପିଲା ଜନ୍ମ କରୁଥିଲେ, ମାତ୍ର ଏବେ ଏହି ଅସ୍ତ୍ରୋପଚାର ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଗରିବ ଲୋକଟିଏ ଆସିଲେ ତାକୁ ବଡ଼ ମେଡିକାଲ କିମ୍ବା ଘରୋଇ ମେଡିକାଲକୁ ପଠାଇ ଦିଆଯାଉଥିବା ଅଭିଯୋଗ ଆସିଛି। ତେବେ ଏହାର ସମାଧାନ ନହେଲେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛି ଆଠଗଡ଼ ଯୁବ କଂଗ୍ରେସ। ମୁଁ ଆଠଗଡ଼ ମେଡିକାଲ ଯାଇଥିଲି, ଡକ୍ଟର ମୋତେ କହିଲେ ଯେ ବର୍ତ୍ତମାନ ତୁମେ କଟକ ନେଇଛ। ମୁଁ କହିଲି ସାର୍ ଗରିବ ଲୋକ ବୋଲି ମୁଁ କ'ଣ କରିବି, କଟକ ନେବି କ'ଣ ପାଇଁ ପ୍ରାଇଭେଟ ଯାଇକି ମୁଁ ଏଇଠି ପ୍ରାଇଭେଟ ନେଇକି ଯୁଆଡ଼େ କଲେ ଦେଖ ସେ କହୁଛନ୍ତି 15,000 ଟଙ୍କା। ମୁଁ କେଉଁଠୁ, ଆପଣ ଗରିବ ଲୋକ, ମୁଁ କେଉଁଠୁ ଆଣିକି ଦେବି? ଗରିବ ଲୋକ ସେଇଠି କାରଣରୁ ଆମେ କ'ଣ କରିବି? ମୁଁ ଏଠି ପ୍ରାଇଭେଟ ଯୋଗାଡ଼ କରିବି, ଏଠି ଇଏ କଲି। ବର୍ତ୍ତମାନ ଯୋଗାଡ଼ର ମେଡ଼ିକାଲରେ ଥାଇକି ନଥାଇଲା ଭଳିଆ ସିଏ ଆପଣ ଟିକେ ଗରିବ ଲୋକକୁ ସିଏ କଲେ, ଡକ୍ଟର କଲେ ବର୍ତ୍ତମାନ ତୁମେ କଟକ ନେଇକି ଯାଅ ହେରି। ମୁଁ କହିଲି ଆପଣ ସାର୍ କଟକ ନେଇକି କ'ଣ, ମୁଁ ଗରିବ ଲୋକ, ମୁଁ ପଇସା ପତ୍ର କୁଆଡ଼େ କେଉଁଠୁ ଆଣିବି, ମୁଁ କଟକ ନେଇକି ଯିବି। ଆଠଗଡ଼ ମେଡ଼ିକାଲ ହେଉଛି ଏକ ସବ୍ଡିଭିଜନାଲ ମେଡ଼ିକାଲ। ୟାପରେ ଖାଲି ଆଠଗଡ଼ ନୁହେଁ, ବାଙ୍କି, ବଡ଼ମା, ନରସିଂହପୁର, ଢେଙ୍କାନାଳରୁ କିଛି, ଢେଙ୍କାନାଳ ଜିଲ୍ଲାର କିଛି ଅଂଶ ଏ ମେଡ଼ିକାଲ ଉପରେ ଆଗରୁ ସମସ୍ତଙ୍କର ଭରସା ଥିଲା। ଏଠି ଡାକ୍ତରଙ୍କର ଅଭାବ ଏବଂ ସ୍ଥାନୀୟ ନେତୃମଣ୍ଡଳୀଙ୍କର, ରାଜନେତାଙ୍କର ଦୃଷ୍ଟିଗୋଚର ନ ହେବା ଯୋଗୁଁ ଆଜି ଆଠଗଡ଼ ମେଡ଼ିକାଲ ପୁରା ବିସ୍ତୀର୍ଣ୍ଣ ଅବସ୍ଥାରେ। ସେଠି କୌଣସି ରୋଗୀ ଯାଉନାହାନ୍ତି, ସାମାନ୍ୟ ଜ୍ୱର ହେଲେ ବି ତାଙ୍କୁ କଟକ ରେଫର କରିବାକୁ ପଡ଼ୁଛି। ଏଠି ହଜାର ହଜାର ଲୋକ ଏଠି ଆସିକି ପ୍ରସ୍ତୁତି ଡେଲିଭରି ହେଉଥିଲେ, କିନ୍ତୁ ଆଜି ଆଠଗଡ଼ ନାଁ ଶୁଣିଲେ ସମସ୍ତେ ନାକ ଟେକୁଛନ୍ତି। ଏକ ଗାଇନିଂ ଡକ୍ଟରଙ୍କୁ, ଭଲ ଡକ୍ଟରଙ୍କୁ ଦିଆଯାଉ, ଅଲ୍ଟ୍ରାସାଉଣ୍ଡ ମେସିନ୍ ପକାଯାଉ। ଯଦି ଆଗାମୀ ଦିନରେ ଏହାକୁ କିଛି ମାସେ ଭିତରେ ନ କରାଯାଏ କିମ୍ବା କୌଣସି ପଦକ୍ଷେପ ନ ନିଆଯାଏ, ଆଠଗଡ଼ରେ କଂଗ୍ରେସ ଦଳ ଏବଂ ଯୁବ କଂଗ୍ରେସ ତରଫରୁ ରାସ୍ତା ରୋକ କରାଯିବ, ଦରକାର ପଡ଼ିଲେ ଆଠଗଡ଼ ବନ୍ଦକୁ ଡକରା ଦିଆଯିବ। ଦିନକୁ ଦିନ ଛତ ଫୁଟିଲା ପରି ଘରୋଇ ମେଡ଼ିକାଲ ଗଢ଼ି ଉଠୁଥିବା ଯୋଗୁଁ ଏହାର ଫାଇଦା ଉଠାଉଛନ୍ତି ଦଲାଲମାନେ। ଅନ୍ୟପକ୍ଷରେ ଏ ବିଷୟରେ କିଛି ଜାଣିନଥିବା କହିବା ସହ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ନାଇଁ, ଏଇଥିରେ ମୁଁ ତ ଏକମତ ନୁହେଁ ଯେ ଏଠୁ ଡାଇଭର୍ଟ କରାହେଉଛି, କିନ୍ତୁ ଆମର ଇଲେକ୍ଟିଭ ସିଜେରିଆନ୍ ସେକ୍ସନ୍ ହେଉଛି, ଅବଶ୍ୟ ଆଗ ଅପେକ୍ଷା କମିଯାଇଛି, କିନ୍ତୁ ଆମର ଏଠି ରେଗୁଲାର ନିଶ୍ଚେତକ ଡାକ୍ତର ନାହାନ୍ତି, ସେଥିପାଇଁ ସେଥିରେ ଅସୁବିଧା ହେଉଛି। ଆଉ ଯିଏ ଏମ୍ପେନେଲିଂରେ ଡକ୍ଟର ମହେଶ ଚନ୍ଦ୍ର ମହାପାତ୍ର ଢେଙ୍କାନାଳରୁ ଆସୁଛନ୍ତି, ସିଏ କରୋନା ଯୋଗୁଁ ଆସୁନଥିଲେ, ଯେହେତୁ ତାଙ୍କର ବୟସ 67 ବର୍ଷ, ସେଥିପାଇଁ ସିଏ ବେଳେବେଳେ ଆସିବା ପାଇଁ ହେଉନାହାନ୍ତି। କିନ୍ତୁ ନିଶ୍ଚେତକ ଡାକ୍ତର ପୋଷ୍ଟିଂ କରିବା ପାଇଁ ଉପରିସ୍ଥ ଅଧିକାରୀଙ୍କୁ ବା କଟକ ଜିଲ୍ଲାର ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ଆମେ ଲିଖିତ ଭାବରେ ଜଣେଇଛୁ। କେତେଜଣ ଡାକ୍ତର ଅଛନ୍ତି ଆମର ଏଠି? ଡାକ୍ତରଙ୍କ ସଂଖ୍ୟା 22, କିନ୍ତୁ 22ରୁ ବର୍ତ୍ତମାନ 9 ଜଣ ଡାକ୍ତରରେ ଆଠଗଡ଼ ଡାକ୍ତରଖାନା ଚାଲିଛି। ପ୍ରସୂତି ବିଭାଗରେ 2 ଜଣ ଡାକ୍ତର ଅଛନ୍ତି। ନାହିଁ, ସେ ଅଭିଯୋଗ ମୋ ପାଖରେ ନାହିଁ। ନର୍ମାଲ ଡେଲିଭରି ତ ହେଉଛି ଏଠି, କିନ୍ତୁ ସିଜେରିଆନ୍ ଆଗ ଅପେକ୍ଷା କମିଯାଇଛି, ଯେହେତୁ ଆମର ଏନେସ୍ଥେଟିଷ୍ଟ ନାହାନ୍ତି। ସେ ବିଷୟରେ ବର୍ତ୍ତମାନ ମୋ ପାଖରେ କୌଣସି ତଥ୍ୟ ନାହିଁ। ନିଶ୍ଚିତ ଭାବରେ ଆପଣମାନେ ଯେହେତୁ ନଜରକୁ ଆଣିଛନ୍ତି, ଆମେ ଅନୁଧ୍ୟାନ କରିବୁ ଏବଂ CDMOଙ୍କୁ କହିବୁ, ସେ ତା ବିଷୟରେ ତଦାରଖ କରିକି କ'ଣ କରାଯାଇପାରିବ, କାର୍ଯ୍ୟାନୁଷ୍ଠାନ ସେ ବିଷୟରେ ଆମେ ନିଶ୍ଚିତ ଭାବରେ ଅନୁଧ୍ୟାନ କରିବୁ। ସରକାର ଉନ୍ନତମାନର ସ୍ୱାସ୍ଥ୍ୟ ସେବା ଦେଉଥିବା ଡିଣ୍ଡିମ ପିଟୁଥିବା ବେଳେ ଆଠଗଡ଼ ମେଡ଼ିକାଲର ଚିତ୍ର ବୟାନ କରୁଛି ରାଜ୍ୟରେ କିଭଳି ଚାଲିଛି ସ୍ୱାସ୍ଥ୍ୟ ସେବା। କଟକ ଆଠଗଡ଼ରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।